କୁଆଡ଼େ ଯାଉଛୁ? ବୁଲିବା ଖାଇବା ବୁଲିବା ಟ್ರಾಫಿಕ್ ಮಾಡಿ ಫೋನ್ ಮಾಡಿದಾಗ ತೆಗಿನೇ କେତେ ଲମ୍ବା ଟ୍ରାଫିକ ସରିଗଲେ ଆଉ ଥରେ କହୁଥା ଏଇଟା ନାଇଁ ତାଙ୍କ ମନ୍ଦିର ମନ୍ଦିର ରାଗ ଆଉ କ'ଣ ଖଟା ମିଠା ଆଉ ଭାତ କେତେ ପ୍ରକାର 10-15 ପ୍ରକାର ଆଉ ନାଲି ଭାତ ହଳଦିଆ ଭାତ ଆଉ ଶାଗ ଭାତ ସବୁ ଆଉ ଇଏ ଟ୍ରାଫିକ୍ କେତେ ଗାଡ଼ି ଜାମ୍ ଟ୍ରାଫିକ୍ ଏଇଠି ବହୁତ ନା କ'ଣ ଲେଖା ହେଇଛି କାରରେ ପଢିଲୁ କାରରେ ପଢିଦବୁ 1000 ଟଙ୍କା କେମିତି ଲେଖା ହେଇଛି ଦେଖି ତାଙ୍କ ଭାଷା କର୍ଣ୍ଣାଟକ କାର ପଛଆଡ଼େ ସେ ବିଷ୍ଣୁ ଲେଖା ହେଇଛି ଏଇଟା ବହୁତ ଟ୍ରାଫିକ୍ ନା କି ଭୁବନେଶ୍ୱର ଠାରୁ ଅଧିକା ଟ୍ରାଫିକ୍ରେ ଆମେ ଠିଆ ହେଇକା ଯିବୁ କେତେବେଳେ ଭୋକ ଗଲାଣି ଖାଇବୁ କେତେବେଳେ ನೈಟ್ 9 ಗಂಟೆ ಸ್ಟಾರ್ಟ್ ಮಾಡ್ದಾನ ଏଇଠି ମୁଁ 500 ଟଙ୍କା ଦେଇଦେବି ପଡ଼ିଲ ଦେଖିଆ କ'ଣ ଏତେ କମ୍ ଟାଇମ୍ ପଡ଼ିବି ଦେଖିଆ ପଡ଼ିଲ ଗୋଟା 5000 ଅକ୍ଷର ଗୋଟା 5000 ପଡ଼ିଲୁ ପ୍ରଫୁଲ୍ଲ ଆଉ ଓಡಿಸಿದಪ್ಪ ଟ୍ରାଫିକ୍ ଭିଡ଼ ଭିତରେ କ'ଣ ବୁଲିବ କ'ଣ ଏଇଟା ବୁଲିବା ପାଇଁ ନୁହଁ 16 କିଲୋମିଟର ଆମକୁ 1.5 ଘଣ୍ଟା ଲାଗିଲା ହଁ ଟ୍ରାଫିକ୍ ପଡ଼ୁଛି 5 ମିନିଟ୍ ଆଉ ଏଇଟା ବିଜନେସ୍ ଜାଗା ଆଉ ନା କି ଆଉ ବୁଲିବା ପାଇଁ ନୁହେଁ ପୁଣି ଟ୍ରାଫିକ୍ ପଡ଼ିଲା 2 ଘଣ୍ଟା ହେଲାଣି ପହଞ୍ଚିଲେ 2 ଘଣ୍ଟା 40 ମିନିଟ୍ ହେଲାଣି 2 ଘଣ୍ଟା ହେଲାଣି ଘଣ୍ଟେ 40 ମିନିଟ୍ ଆଉ ଟ୍ରାଫିକ୍ ଯେଉଁ ପଡ଼ୁଛି 5 ମିନିଟ୍ ଆଉ କ'ଣ କରିବ 2 ଘଣ୍ଟା ଦେଇଦେବ 16 କିଲୋମିଟର ଯିବ ତାହେଲେ ଆଉ ସରିଲା ଆଉ 16 କିଲୋମିଟର ଯଦି ଯିବ 2 ଘଣ୍ଟା ତାହେଲେ 32 କିଲୋମିଟର ଗୋଟେ ବେଳା ପଳେଇଥିବ ହଁ ଟ୍ରାଫିକ୍ ପଡ଼ୁଛି ଦେଖୁନ ଏତେ ଟ୍ରାଫିକ୍ ଆମେ ଦେଖିନୁ ଏମିତି ଟ୍ରାଫିକ୍ ପଡ଼ୁଛି ନା ସନ୍ଧ୍ୟା ହେଇଯିବ ଯାଉ ସନ୍ଧ୍ୟା ହେଲାଣି ପୁଣି ଆମ ଯେଉଁଠି ଆମେ ଲଜ୍ ନେଇଛୁ ସେଆଡ଼ୁ ଗଲାବେଳକୁ ସେଠିକି ଗଲାବେଳକୁ କେତେ ଲାଗିବ ରାତିରେ ହେଇଯିବ 8-9ଟା ହେଇଯିବ ଆମେ ଭଲ ଗାର୍ଡେନ୍ ଅଛି ଲାଲବାଗ ବଟାନିକାଲ ଗାର୍ଡେନ୍ ସେଇଠିକି ଯାଉଛୁ ଆମେ ବିବିପୁରମ୍ ଯାଉଛୁ ତାହେଲେ କ'ଣ ପାଇଁ ଖାଇବାକୁ ସେଠି ଭଲ ଖାଦ୍ୟ ବିବିପୁରମ୍ ଯାଉଛୁ ବିବିପୁରମ୍ ତାଳସଜ ଏଠି ଖୋଲା ହେଇକି ବିକ୍ରି ହେଉଛି ତାଳସଜକୁ 19 କିଲୋମିଟର ଦୂର ଆସିଛୁ ଖାଇବାକୁ ଖାଲି ଖାଇବା ଜିନିଷ ବିକ୍ରି ହେଉଛି 16 କିଲୋମିଟର ବା 19 କିଲୋମିଟର ନା କ'ଣ ଆଉ ଯେଉଁ ବିବିପୁରମ୍ ଖାଇବାକୁ ତ ସବୁ ଖାଦ୍ୟ ଖାଇବା ତାଳସଜ ବିକ୍ରି ହେଉଛି ଶୀତ ଦିନେ ତାଳସଜ ବିକ୍ରି ହେଉଛି ପୁରା କ'ଣ କେଜାଣି ରୁଟି ନା ପାମ୍ପଡ଼ ପାମ୍ପଡ଼ଟା ଆଣି ନାଇଁ ଆସ ଭାଙ୍ଗୁନି ସେମିତି କିଏ ଖାଏ ସବୁଆଡ଼େ ଦେଖେଇଦେବେ
ଗୋଟାଏ ଏତେ ଭଲ ଲାଗୁନି ବାପା ଆସୁନ ଦବନି ଦବରେ ଆଉ ଦିଟା ତମେ ଯାଉନ ଭଲ ଅଛି ନା ସବୁ ଭଲ ଭଲ ଯେ ହେଲେ ରାଗ ବହୁତ ନା କି ଏଇଟା କ'ଣ କ'ଣ ଏଇଟା କ'ଣ କୋବି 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 ଫ୍ରାଏ କୋବି ଡ୍ରାଏ କୋବି ବହୁତ ରାଗ ଏଠି ଖାଆନ୍ତି ନା କି ସବୁ ଯେଉଁ ଯେଉଁ ଖାଦ୍ୟ ଖାଇଲେ ସବୁ ରାଗ ରାଗ ଅଧିକା ଏଠି ଖାଆନ୍ତି ଆଉ ଏଠି ଯାଉଛ ଯଦି ଆଳୁ ଏଇଟା ଟିକେ ହାତ ଖା ତାତିଛି ଏଇଟା ଖାଇବନି ସବୁ ସାଧା ରାତିରେ ଏଟାକୁ ନନଭେଜ୍ ଖାଇବା ସବୁ ପ୍ରକାର ଖାଦ୍ୟ ଏଠି ଏଟା ଖାଦ୍ୟ ଜିନିଷରେ ସବୁ ଅଳ୍ପ ରାଗ ଖାଇ ହେଉନି ଗୁପଚୁପ ଜିରା ଚିଲି କ'ଣ ଜଣକୁ 40 ଖାଇଲୁ କ'ଣ ଏଇଟା ଭଲ ଲାଗିବ अरे स्पून देना ଏଇଟା କ'ଣ ଏଇଟା ପୁରା ଏଇଟା କ'ଣ କରୁଛୁ କୁନାଫା फेणी ଫେଣି मुझ ଟିକେ ଭଲ ଅଛି ହେଁ ଆମେ ଆସୁ ବାଙ୍ଗଲୋରରୁ ଗୋଟେ ଗୋଟେ ଜିନିଷ ଟ୍ରାଏଲ୍ କରିବା ତ ଏଇଥିପାଇଁ ତ ଆଇଛ ହଁ କ'ଣ ଲାଗୁଛି ଏଇଟା ଖାଉନ ଏଇଟା ଖାଅ ଏଇଟା କ'ଣ କୁନାଫା ଫେଣି କେଣି ଭଲ ତିରୁପତି ବାବା କେତେ ପଇସା ଗୋଟା ଏଇଟା ନଡ଼ିଆ ଗଜା 100 rupees ଯେ ଗୋଟେ ଖାଇବା ଆସ୍ତେ ନଡ଼ିଆ ଗଜା କାନର ପଟା এই পুরো
सारे वीडियो कर देंगे मैं अड्डा कर दूँ इंस्टाग्राम में डाला मैडम ये इंस्टाग्राम में डाल लेंगे हाँ बेंगलोर में वीपुरम पोस्ट स्ट्रीट एड्रेस बोलना इंस्टाग्राम में डाले ଶିବ ଛୁଇଁ ତ ଏଇଟା ମଟର ଛୁଇଁ ତ ହରଡ଼ ଛୁଇଁ ବି ଓଡ଼ିଶାରେ ଅଛି ଅଛି ଯେ ଏଇଟା ବିକୁଛନ୍ତି ଦେଖେଇବୁ ଅଛି ଏ ଫୁଲ ଏ ତାଳ ସଜଟା ବର୍ତ୍ତମାନ ତାଳଟା କରିବି ହଁ ତାଳ ସଜରେ ଏବେ ଶୀତ ଦିନେ ତାଳ ସଜ କ'ଣ ଅଛି ବାଙ୍ଗଲୋରରେ ତାତେ ଦିନେ ତାଳ ସଜ ନା ଭିବିପୁରମ୍ ଫୁଡ୍ ଷ୍ଟ୍ରିଟ୍ ଫୁଲ ଦେଇକି କେତେ ସିଝା ହେଉଛି ବା ପୋଡ଼ା ହେଇଛି ନା ସିଝା ହେଉଛି आ गाड़ी एक्सीडेंट जी ଆଉ ଏ ବେକାରଟାରେ ଆସିଲି ସେଇଠି ପଛେ ସେଇ ରୁମ୍ ପାଖରେ ବୁଲିଥିଲେ ସେଇଠି ଆମର ଝିଅର ମାର୍କେଟିଂ କଲେ ହଁ ଆସିଲେ କି ନା ସେଟା ବୁଲତେ ଭଲ ନା ନା ଏଟା ନୂଆ ଜାଗାଟା ନୂଆ ଜିନିଷ ଖାଇଲି ନା ଆଉ ତାଳ ସଜ ଏମିତି ଖାଇଲି ପୁରା କଅଁଳିଆ ଆମେ ଭାବିଲୁ ବୁଢ଼ା ହେଇଯାଇଛି ତାଳ ସଜ ହାଣିଲା ବେଳକୁ କଅଁଳିଆ ଦେଖାଯାଉଛି ପାଚିଲା ତାଳ ଭଳିଆ ହାଣିଲା ବେଳେ କଅଁଳିଆ ଏଠି ଥଣ୍ଡା ଜାଗା ଗରମ ନାହିଁ ସେଥିପାଇଁ ତାଳ ସଜ ପାଚିନି ଗରମ ପଡ଼ିଲେ ସିନା ପାଚି ଯାଇ ସେମିତି ଆଉ ବଢ଼ିଆ ଲାଗୁଥିଲା ତାଳ ସଜ ମିଠା ଲାଗୁଥିଲା ଆଉ ଏଠି ଯାଏ ଖାଇ ପିଇକିରି କ'ଣ କେଉଁ ଜାଗାଟା ଭିବିପୁରମ୍ ଖାଇ ପିଇକିରି ସବୁ ଜିନିଷ ନୂଆ ଜିନିଷ ଖାଇ ପିଇକି ଆମେ ଯାଉଛୁ ଆମ ରୁମ୍କୁ କେତେ ଟ୍ରାଫିକ୍ ବଡ଼ ବଡ଼ ଟ୍ରାଫିକ୍ ଗାଡ଼ି ଗୁଡ଼ା ଅଟକି ରହିଛି କେତେ ଟ୍ରାଫିକ୍ ଯଦି 1 କିଲୋମିଟର ଗୋଟେ ଜାଗା ଗଲେ ଯେ ଯଦି କାଢ଼ ରାସ୍ତା ଖୁଣ୍ଟି ଘର ହେଇଛି ଏଇ ଖୁଣ୍ଟି କେତେ ମୋଟା ଘର ତିଆରି ହେଇଛି କାଚ ଶୁଭିବନି ରାସ୍ତାରେ ଘର ହେଇଛି ଓଡ଼ିଶାର ଘର ତିଆରି ହେଇଛି ଦେଖ